ଜୟ ଜଗନ୍ନାଥ ସାଙ୍ଗମାନେ। Happy birthday, my daughter. ମୋ ଝିଅର ଆଜି ଫାର୍ଷ୍ଟ ବାର୍ଥଡେ। ସେଥିପାଇଁ ଝିଅ ସକାଳୁ ଗାଧେଇ ଖୁଡ଼ିଙ୍କ ପାଖରେ ପୂଜାରେ ବସିଥିଲା। ଖୁଡ଼ି ପ୍ରଥମେ ସକାଳୁ ପିଠା ପୂଜା କରିଥିଲେ। ସେମିତିରେ ମୋ ଝିଅ ସବୁଦିନ 9ଟାରେ ଉଠେ, କିନ୍ତୁ ଆଜି ବୋଧେ ବାର୍ଥଡେ ପାଇଁ ଜଲ୍ଦି ଉଠି ପଡ଼ିଛି। ତାପରେ ଆମେ ଯାଇଥିଲୁ ମନ୍ଦିର। ଇଏ ହେଉଛି ଆମ ବୁଦ୍ଧେଶ୍ୱରୀ କଲୋନୀରେ ଥିବା ବୁଦ୍ଧେଶ୍ୱରୀ ମନ୍ଦିର। ଏଠାରେ ମହାଦେବଙ୍କ ପାଖରେ ମା ଝିଅ ଆମେ ନାମ ଏବଂ ଗୋତ୍ର କହି ପାଣି ଢାଳିଥିଲୁ। ମନ୍ଦିରରେ ସଂକ୍ରାନ୍ତି ପାଇଁ ଟିକେ ଭିଡ଼ ଥିଲା, ତଥାପି ଆମେ ଜଲ୍ଦି ପୂଜା ସାରି ଦେଇଥିଲୁ। ଦେଖନ୍ତୁ, ଏ ହେଉଛି ଆମର ବୁଦ୍ଧେଶ୍ୱରୀ ମନ୍ଦିର। ତାପରେ ଦୀପ ଜାଳିଥିଲୁ। ଏଠାରେ ମୋ ଝିଅ ଭାବୁଛି କେମିତି ମୁଁ ସେ ଦୀପଟାକୁ ଧରିବି। ତାପରେ ଝିଅକୁ ମୁଁ ମନ୍ଦିରରେ ବସାଇ ଦେଇଥିଲି। ସେ କିଛି ସମୟ ସେଠାରେ ଖେଳିଥିଲା। ଏହି ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ, ସବୁ ଦେବାଦେବୀ ଏଠାରେ ବିରାଜମାନ କରିଛନ୍ତି। ଏଠାରେ ତାର ଖୁଡ଼ି ତାର ଫଟୋ ସୁଟ୍ କରୁଛନ୍ତି। ତାପରେ ଆମେ ଫେରିଥିଲୁ ଘରକୁ। ଚାଲି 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 ଚାଲି, ଗଳିରେ ଚାଲି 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 ଚାଲି, ପୁଣି ଗଳି ବୁଲିଥିଲୁ, ପୁଣି ଚାଲି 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 ଆସିଥିଲୁ। ଝିଅକୁ ଧରି ଖରାରେ ଚାଲିବା ମୋ ପକ୍ଷେ ଟିକେ କଷ୍ଟ ହୋଇ ପଡ଼ିଥିଲା। ଘରକୁ ଆସିବା ପରେ ମୁଁ ସାଙ୍ଗେ ସାଙ୍ଗେ ଲୁଗା ଶୁଖାଇ ଦେଇଥିଲି। ତାପରେ ପରିବା ସବୁ କାଟି ତାର ଭିଡ଼ିଓ ବନାଇଥିଲି। ଏଠାରେ ପିଠା ଛଣା ହୋଇଛି। ସତ କହିବାକୁ ଗଲେ ଅଧା ପିଠା ପୋଡ଼ି ଯାଇଥିଲା। ଆଳୁ ଭର୍ତ୍ତା ପାଇଁ ଆଳୁ ବି ସିଝା ହୋଇଯାଇଛି। ଆହୁରି ପିଠା ଛଣା ଚାଲିଛି। ସବୁ କାମ ସାରି ଖାଇ ରେଷ୍ଟ ନେବା ପରେ ଇଭିନିଂରେ ପୁରୀ ବେଲା ଆରମ୍ଭ ହୋଇଯାଇଥିଲା। ସତ କହିବାକୁ ଗଲେ ମୁଁ ବି ପୁରୀ ବେଲିଥିଲି, କିନ୍ତୁ ସେତେବେଳେ ମୋର ଭିଡ଼ିଓ କେହି ସୁଟ୍ କରିନଥିଲେ। ହଁ, ଆଉ ଗୋଟେ କଥା, ତରକାରୀ କରିବା ସମୟରେ ମୋ ଦିଅରର ଭିଡ଼ିଓ ବି କେହି ସୁଟ୍ କରିନଥିଲେ। ବାସ୍, ଏବେ ମୋ ଝିଅ ରେଡ଼ି କେକ୍ କାଟିବା ପାଇଁ। ତାର ଅଜା ତା ପାଇଁ କେକ୍ରେ ବାଘ ଲେଖି ପଠାଇଥିଲେ ଆଉ ସେ ତାର କୌଣସି ଜିନିଷ ରଖୁନଥିଲା। କେକ୍ କଟିଂ ସରିବା ପରେ ଆମେ ଖାଇ ପିଇ ଶୋଇଥିଲୁ। ସରି ସାଙ୍ଗମାନେ, ଏତେ କାମ ଭିତରେ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତେଣୁ ଆଜି ଝିଅର ବାର୍ଥଡେ ଭିଡ଼ିଓ ଅପଲୋଡ଼ କରିଛି। ଶେଷରେ ମୁଁ thanks ଦେବି ମୋର ସାନ ଯା ଲିଜାଙ୍କୁ, ଯିଏକି ସକାଳର ସବୁ ଭିଡ଼ିଓ ସେ ମୋର ସୁଟ୍ କରିଥିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ନମସ୍କାର।